ନମସ୍କାର ଭାଇମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନ ନାମରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଏ। ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଆଉ ମୋତେ ବି ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବହୁଦିନ ପରେ ମୁଁ ଆଉ ୟୁଟ୍ୟୁବକୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଅଛି। ଆଉ କିଛି ଦିନ ହେଲା ମୁଁ ଅପଲୋଡ଼ କରିନଥିଲି, କାରଣ ପାଖେ ରିଚାର୍ଜ ସରିଯାଇଥିଲା। ସମୟ ପାଉନଥିଲି ରିଚାର୍ଜ କରିବା ପାଇଁ ମଧ୍ୟ। ଆଉ ଆଜି ରିଚାର୍ଜ କରିଛି ଆଉ ଆଜିଠାରୁ ମୁଁ ଆଶା କରେ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ନିକଟକୁ ନିଶ୍ଚିତ ପହଞ୍ଚାଇବି। ଆପଣମାନେ ନିଶ୍ଚିତ ମୋ ଭିଡ଼ିଓ ଗୁଡ଼ିକ ଅଛି, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ପ୍ରଭୁଙ୍କ ବାକ୍ୟ ଯେପରି ଆଉ ଅଧିକରୁ ଅଧିକ ବିସ୍ତାରିତ କରିପାରିବା, ପ୍ରତ୍ୟେକଙ୍କ ନିକଟରେ ପହଞ୍ଚାଇ ପାରିବା, ପ୍ରତ୍ୟେକ ଯେପରି ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବେ, ଚିହ୍ନିବେ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ କେତେ ଶକ୍ତି ଅଛି, ସେ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର, ମହାନ ପରମେଶ୍ୱର, ଜୀବିତ ପରମେଶ୍ୱର, ଏହା ଯେପରି ପ୍ରତ୍ୟେକ ଜାଣିବେ, ଏଥିପାଇଁ ଆମେମାନେ ତାହାଙ୍କ ବାକ୍ୟ ପ୍ରତ୍ୟେକଙ୍କ ନିକଟକୁ ପହଞ୍ଚାଇବା। ନିଶ୍ଚିତ ପ୍ରତ୍ୟେକ ପ୍ରତ୍ୟେକ ଭିଡ଼ିଓରେ ଦେଖି ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ କି ପ୍ରଭୁଙ୍କ ବିଷୟରେ ଜାଣନ୍ତୁ, ଶିଖନ୍ତୁ ଆଉ ପ୍ରଭୁ ପ୍ରତ୍ୟେକଙ୍କୁ ବ୍ଲେସିଂ କରିବେ, ହିଲିଂ କରିବେ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ। ମୁଁ ତ ଯାହା ଭାବିଛି, ପ୍ରଭୁଙ୍କ ବିଷୟରେ କିଛି ଭଲ ଭଲ ବାକ୍ୟକୁ ନେଇକି ଅପଲୋଡ଼ କରିବି। ଏହା ମୋର ଇଚ୍ଛା ଆଉ ପ୍ରଭୁଙ୍କର ବି ଇଚ୍ଛା। ଏହିପରି ଆଗକୁ ଆଗକୁ ବଢ଼ିବା ପାଇଁ ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ, ହିଲିଂ କରନ୍ତୁ, ବ୍ଲେସିଂ କରନ୍ତୁ। ଆଉ ପ୍ରତ୍ୟେକ ଯେଉଁମାନେ ଦେଖୁଛନ୍ତି, ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ହିଲିଂ କରନ୍ତୁ। ଆଉ ପ୍ରତ୍ୟେକ ଅନେକ ଅସୁସ୍ଥତାରେ ଥିଲେ ମଧ୍ୟ ପ୍ରତ୍ୟେକଙ୍କୁ ସୁସ୍ଥତା ପ୍ରଦାନ କରନ୍ତୁ, କାରଣ ମୋହର ପରମେଶ୍ୱର ସ୍ୱୟଂ ପରମେଶ୍ୱର ଅଛନ୍ତି। ସେ ଜୀବିତ ପରମେଶ୍ୱର ଅଟନ୍ତି, ସେ ସୁସ୍ଥକାରୀ ପରମେଶ୍ୱର ଅଟନ୍ତି। ଏଥିପାଇଁ ମୁଁ ଅନୁରୋଧ କରେ ପ୍ରଭୁଙ୍କ ନିକଟରେ, ପ୍ରତ୍ୟେକ ମୋ ଭିଡ଼ିଓକୁ ଯେତେ ଜଣ ଦେଖୁଛନ୍ତି, ପ୍ରତ୍ୟେକ ବ୍ଲେସିଂ ପାଆନ୍ତୁ, ହିଲିଂ ପାଆନ୍ତୁ ଆଉ ପ୍ରତ୍ୟେକ ଅସୁସ୍ଥତାରେ ଥିଲେ ସୁସ୍ଥତା ମଧ୍ୟ ପାଆନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।